ଏଇଟା ତ ଗୋଟିଏ ସଲାକୁସ୍ତି ବିଜେଡ଼ି ଆଉ ବିଜେପି ଭିତରେ ଲୋକଙ୍କୁ ଦେଖେଇବା ପାଇଁ ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ଇଏ ଗୋଟେ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଯେ ବିଜେଡ଼ି ବିଜେପି ବିରୁଦ୍ଧରେ କରୁଛି ବିଜେପି ବିଜେଡ଼ି ବିରୁଦ୍ଧରେ କରୁଛି କିନ୍ତୁ ଭିତରେ ଦୁହେଁ ଯାକ ଏକାଠି ଅଛନ୍ତି ଏଇଟା ସମସ୍ତେ ଜାଣନ୍ତି ବିଜେଡ଼ି ବିଜେପି ଭିତରେ କି ପ୍ରକାର ସମ୍ପର୍କ ଅଛି ପାର୍ଲାମେଣ୍ଟରେ କି ସମ୍ପର୍କ ଅଛି ଆସେମ୍ବଲିରେ କି ପ୍ରକାର ସମ୍ପର୍କ ଅଛି ବାହାରେ କି ପ୍ରକାର ସମ୍ପର୍କ ଅଛି ସେଇଟା ସମସ୍ତେ ଜାଣନ୍ତି ତେଣୁ ଏସବୁ ବର୍ତ୍ତମାନ ଯେଉଁ କରୁଛନ୍ତି ଲୋକଙ୍କୁ କିଛି ନା କିଛି ଗୋଟେ ପ୍ରହେଳିକା ଏଗୁଡ଼ାକ ସବୁ ଘୋଟେଇବା ପାଇଁ ଏଇଟା ତ ଗୋଟିଏ ସଲାକୁସ୍ତି ବିଜେଡ଼ି ଆଉ ବିଜେପି ଭିତରେ ଲୋକଙ୍କୁ ଦେଖେଇବା ପାଇଁ ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ଇଏ ଗୋଟେ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଯେ ବିଜେଡ଼ି ବିଜେପି ବିରୁଦ୍ଧରେ କରୁଛି ବିଜେପି ବିଜେଡ଼ି ବିରୁଦ୍ଧରେ କରୁଛି କିନ୍ତୁ ଭିତରେ ଦୁହେଁ ଯାକ ଏକାଠି ଅଛନ୍ତି ଏଇଟା ସମସ୍ତେ ଜାଣନ୍ତି ବିଜେଡ଼ି ବିଜେପି ଭିତରେ କି ପ୍ରକାର ସମ୍ପର୍କ ଅଛି ପାର୍ଲାମେଣ୍ଟରେ କି ସମ୍ପର୍କ ଅଛି ଆସେମ୍ବଲିରେ କି ପ୍ରକାର ସମ୍ପର୍କ ଅଛି ବାହାରେ କି ପ୍ରକାର ସମ୍ପର୍କ ଅଛି ସେଇଟା ସମସ୍ତେ ଜାଣନ୍ତି ତେଣୁ ଏସବୁ ବର୍ତ୍ତମାନ ଯେଉଁ କରୁଛନ୍ତି ଲୋକଙ୍କୁ କିଛି ନା କିଛି ଗୋଟେ ପ୍ରହେଳିକା ଏଗୁଡ଼ାକ ସବୁ ଘୋଟେଇବା ପାଇଁ।